ନମସ୍କାର, ସମାଚାର ଇନଷ୍ଟାଣ୍ଟ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ। ପ୍ରାକ୍ ମୌସୁମର ସୂଚନା ନେଇ ଆସିଲେ ସାଇବେରିଆନ ପକ୍ଷୀ। ଧାନମଣ୍ଡିରେ ଲାଗିଛି ବିଦେଶାଗତ ପକ୍ଷୀଙ୍କ ଭିଡ଼। ସେପଟେ ପକ୍ଷୀଙ୍କ ଆଗମନକୁ ନେଇ ପରିବେଶ ପ୍ରେମୀ ବେଶ୍ ଖୁସି। ଦେଖନ୍ତୁ ଏହି ରିପୋର୍ଟ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ଷ୍ଟେସନ ବଜାରରେ ଥିବା ଗଛଗୁଡ଼ିକରେ ଲାଗିଛି ସାଇବେରିଆନ ପକ୍ଷୀଙ୍କ ଭିଡ଼। ବହୁ ବର୍ଷ ଧରି ସୁଦୂର ସାଇବେରିଆରୁ ଏଠାକୁ ଛୁଟି ଆସୁଛନ୍ତି ସାଇବେରିଆନ ପକ୍ଷୀମାନେ। ଜନଗହଳିପୂର୍ଣ୍ଣ ଷ୍ଟେସନ ବଜାର ଟ୍ରେନ୍ର ଶବ୍ଦ ଏମାନଙ୍କୁ ବିଚଳିତ କରେ ନାହିଁ। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ସାଇବେରିଆନ ପକ୍ଷୀ ଛୁଟି ଆସନ୍ତି ଏହି ସ୍ଥାନକୁ। ଏମାନଙ୍କ ଆଗମନରେ ଏଠିକାର ଲୋକମାନେ ମୌସୁମୀର ଆଗମନକୁ ଜାଣିପାରିଥାନ୍ତି। ପାଣିପାଗ ବିଭାଗର ସୂଚନାକୁ ଏମାନେ ଯେତିକି ବିଶ୍ୱାସ କରିନଥାନ୍ତି, ଏମାନଙ୍କ ଆଗମନରେ ସେମାନଙ୍କ ବିଶ୍ୱାସ ବଢ଼ିଥାଏ। ଖାଲି ସେତିକି ନୁହେଁ, ପକ୍ଷୀମାନଙ୍କ ସ୍ୱଳ୍ପ ସମୟ ରହଣି ମଧ୍ୟରେ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥାନ୍ତି ସ୍ଥାନୀୟ ଲୋକେ। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ପରିବେଶବିତ୍ ଅନିଲ ଦାସ। ସାଧାରଣତଃ ପ୍ରତ୍ୟେକ ବର୍ଷ ଠିକ୍ ଜୁନ୍ ମାସର ପ୍ରଥମ ସପ୍ତାହରେ ଏହି ପକ୍ଷୀମାନେ ସୁଦୂର ଚିଲିକା ଆଉ ସାଇବେରିଆରୁ ଧାଇଁ ଆସନ୍ତି ଏହି ଧାନମଣ୍ଡଳକୁ। ଏ ଆଜିର କଥା ନୁହେଁ, ଏ ଦୀର୍ଘ 30-40 ବର୍ଷ ଧରି ଆମେ ଏହି ପକ୍ଷୀମାନଙ୍କୁ ଦେଖି ଆସୁଛୁ ଏଇ ଧାନମଣ୍ଡଳ ଠାରେ, ଯାହା ସେମାନେ ଜୁନ୍ ମାସରେ ଆସିକି ଡିସେମ୍ବର ଶେଷ ସୁଦ୍ଧା ସେମାନେ ତାଙ୍କ ପିଲା ଛୁଆ ଏଠି କରି ସାରିଲା ପରେ ସେ ଉଡ଼ିଯାଆନ୍ତି। ଧାନମଣ୍ଡଳ ବଜାର କମିଟି, ଷ୍ଟେସନ କର୍ମଚାରୀ ଓ ବନ ବିଭାଗ ଏମାନଙ୍କ ସୁରକ୍ଷା ନିରାପତ୍ତା ଦିଗରେ ଯଥେଷ୍ଟ ପଦକ୍ଷେପ ନେଇଥାନ୍ତି। କାହିଁ କେଉଁ କାଳରୁ ପକ୍ଷୀମାନେ ଏଠାକୁ ଆସୁଥିବା ଏଠାକାର ସ୍ଥାନୀୟ ଲୋକେ କହନ୍ତି। ଚଳିତ ବର୍ଷ ଏହି ସ୍ଥାନକୁ ପ୍ରାୟ ଛୁଟି ଆସିଛନ୍ତି ହଜାର ହଜାର ସଂଖ୍ୟାରେ ସାଇବେରିଆନ ପକ୍ଷୀ। ଜୁନ୍ ମାସ ପ୍ରଥମ ଅବା ଦ୍ୱିତୀୟ ସପ୍ତାହ ମଧ୍ୟରେ ଏମାନେ ଆସୁଥିବା ବେଳେ ମୌସୁମୀ ଗଲା ପରେ ଏମାନେ ଏଠାରୁ ଚାଲିଯାଆନ୍ତି। ଏ ସମୟରେ ପକ୍ଷୀମାନଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥାଏ। ଅଞ୍ଚଳର ଚାଷୀମାନେ ମଧ୍ୟ ଚାଷ କାମ ପାଇଁ ତରତର ହୋଇଥାନ୍ତି। ବ୍ୟବସାୟୀ ସଂଘ ଏବଂ ଅନ୍ୟାନ୍ୟ ସଂଗଠନର ମିଳିତ ଉଦ୍ୟମରେ ଏମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଥିବା ବେଳେ ଚଣ୍ଡିଖୋଲ ବନ ବିଭାଗ ମଧ୍ୟ ଏଥିପ୍ରତି ସଜାଗ ରହିଛି। ଅନ୍ୟପକ୍ଷରେ ପକ୍ଷୀଙ୍କ ଶିକାର କରିବା ଘଟଣାକୁ ଏଡ଼ାଇବା ନିମନ୍ତେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ରାତିରେ ଏମାନଙ୍କ ସୁରକ୍ଷା ପାଇଁ ସ୍କ୍ୱାଡ୍ ମୁତୟନ ବ୍ୟବସ୍ଥା କରାଯିବ ବୋଲି ଫରେଷ୍ଟର ଶଶିଭୂଷଣ ବେହେରା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଗେଣ୍ଡାଳିଆ ସୁରକ୍ଷା ଦିଗରେ ଆମର ସ୍ୱତନ୍ତ୍ର ସ୍କ୍ୱାଡ୍ ଦୁଇ ଜଣ ନିଯୁକ୍ତି ସେଠି ଦିଆଯାଇଛି ଏବଂ ପାଖରେ ଥିବା ଆମର ବଜାର କମିଟିର ସଦସ୍ୟମାନେ ଏବଂ ଆମର ବନ ସୁରକ୍ଷା ସମିତିମାନେ ଏବଂ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ ସମସ୍ତଙ୍କର ନଜର ଏଠାରେ ରହିଛି, କେମିତି ଆଗକୁ ଆଗକୁ ଏଇ ଜାଗା ଆହୁରି ପକ୍ଷୀମାନେ ଆସିବେ ଏବଂ ଏଠି କେମିତି ଭଲ ଗୋଟେ ପ୍ରକୃତିର ଗୋଟେ କୋଳାହଳ ସୃଷ୍ଟି ହେବ, ସେଇଭଳି। ସ୍ଥାନୀୟ ଲୋକମାନଙ୍କ ସହ ଫରେଷ୍ଟ ବିଭାଗର ପକ୍ଷୀମାନଙ୍କ ପାଇଁ ଏଭଳି ସୁରକ୍ଷା ବ୍ୟବସ୍ଥାକୁ ଯାଜପୁରବାସୀ ବେଶ୍ ପ୍ରଶଂସା କରିଛନ୍ତି। ଆଇତ ସବୁଜ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ।